ଭାରତର ଦୀର୍ଘତମ ଡିପ୍ ୱାଟର ପୋର୍ଟ ବର୍ଦ୍ଧମାନ। ବିକଶିତ ଭାରତ ଦିଗରେ ମୋଦୀ ସରକାରଙ୍କ ବଡ ପଦକ୍ଷେପ। 10 ବର୍ଷରେ ମେରାଇନ୍ ସେକ୍ଟରରେ ଭାରତର ଡବଲ ଅଭିବୃଦ୍ଧି। ବିଶ୍ୱର 16ତମ ଶ୍ରେଷ୍ଠ ମେରାଇନ୍ ନେସନ ଭାରତ। ଯେତେବେଳେ ପ୍ରେରଣା ସହ ପ୍ରଗତି ମିଶେ ସେତେବେଳେ ଆରମ୍ଭ ହୁଏ ଗୋଟିଏ ନୂଆ ଯୁଗ। ମହାରାଷ୍ଟ୍ରର ପାଲଘରରୁ ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦୀ। ଆଜି ମହାରାଷ୍ଟ୍ରର ପାଲଘରଠାରେ ଭାରତର ଦୀର୍ଘତମ ଡିପ୍ ୱାଟର ପୋର୍ଟ ବର୍ଦ୍ଧମାନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ବର୍ଦ୍ଧମାନ ପୋର୍ଟ ମାରିଟାଇମ୍ କ୍ଷେତ୍ରରେ ଭାରତର ଭୂମିକାକୁ ଆହୁରି ଅଧିକ ସୁଦୃଢ଼ କରିବ। ବାଣିଜ୍ୟିକ ଜାହାଜ ଗମନାଗମନ ଆହୁରି ଅଧିକ ସୁବିଧାଜନକ ହେବ। ଏହା ସହିତ ସାମୁଦ୍ରିକ କ୍ଷେତ୍ରରେ ଅଧିକରୁ ଅଧିକ ରୋଜଗାର ବଢ଼ାଇବାରେ ସହାୟକ ହେବ। ଏହା ହିଁ କେନ୍ଦ୍ର ସରକାରଙ୍କ ମୂଳ ଲକ୍ଷ୍ୟ ହୋଇ ଆସିଛି ବୋଲି ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ନୟା ଭାରତ ଅପନେ ଗୌରବକୁ ପହଚାନତା ହେ ଗୁଲାମୀ କି ବେଡ଼ିଓ କେ ହର ନିଶାନ କୋ पीछे छोड़ते हुए नया भारत समुद्री इंफ्रास्ट्रक्चर में मील के नए पत्थर लगा रहा है। साथियों, पिछले एक दशक में भारत के समुद्री तटों पर विकास को अभूतपूर्व गति मिली है। ବର୍ଦ୍ଧମାନ ପୋର୍ଟ ପ୍ରୋଜେକ୍ଟ ଏକ ବିଶେଷ ପ୍ରକଳ୍ପ ଏବଂ ଦେଶର ଅଭିବୃଦ୍ଧି ଦିଗରେ ତଥା ମହାରାଷ୍ଟ୍ର ପାଇଁ ବିକାଶର ଏହା ପାୱାର ହାଉସ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। 76,220 କୋଟି ନିବେଶର ଏହି 300 MTA କ୍ଷମତା ବିଶିଷ୍ଟ ପ୍ରକଳ୍ପ କନେକ୍ଟିଭିଟି ବୃଦ୍ଧି, ରୋଜଗାର ସୃଷ୍ଟି କରିବା ସହିତ ମହାରାଷ୍ଟ୍ରର ଅର୍ଥନୀତିକୁ ଦୃଢ଼ କରିବାରେ ସହାୟକ ହେବ। ଆନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡ଼ର ଏବଂ ଇଣ୍ଡିଆ ମିଡ଼ିଲ ଇଷ୍ଟ ୟୁରୋପ ଅର୍ଥନୈତିକ କରିଡ଼ର ମାଧ୍ୟମରେ ମଧ୍ୟ ଏସିଆ ଏବଂ ରୁଷ ସହିତ ଭାରତର ସଂଯୋଗକୁ ବୃଦ୍ଧି କରିବା ଏହି ବନ୍ଦରର ଲକ୍ଷ୍ୟ ରହିଛି। ବର୍ଦ୍ଧମାନ ବନ୍ଦରରେ ବିଶ୍ୱର ଅନେକ ବୃହତ କାର୍ଗୋ ଜାହାଜ ପ୍ରବେଶ କରିବେ। ଏହି ବନ୍ଦରର ମୋଟ କ୍ଷମତା ବାର୍ଷିକ 300 ନିୟୁତ ଟନ୍ ହେବ। हमने जल मार्गों को विकसित किया है, जहाजों को बनाने का काम भारत में हो, भारत के लोगों को रोजगार मिले, सरकार ने इस पर जोर दिया है। इस दिशा में लाखों करोड़ रुपए का निवेश हुआ है। महाराष्ट्र वाधवान बंदर प्रधानमंत्री मोदी को ସୁଚିନ୍ତିତ ପଦକ୍ଷେପ, ନୂଆ ଭାରତର ଆହ୍ୱାନ ଏବଂ ଆତ୍ମନିର୍ଭର ଭାରତର ପ୍ରସ୍ତୁତିକୁ ଦର୍ଶାଉଛି। ଆଜି ମହାରାଷ୍ଟ୍ରର ବର୍ଦ୍ଧମାନ ବନ୍ଦର ଶିଳାନ୍ୟାସ ଉତ୍ସବରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଟିଷ୍ଟ ନ୍ୟୁଜ୍। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।